ବାସନ୍ତୀ ତୁ ପୋଡା ମୁଇ ବାସନ ମାଜୁଛୁ ନା କୋଉଠି ମରି ଗଲୁଣି ବା ସେତେବେଳେ ତ ଡାକୁଛ ଶୁଭା ଯାଉନି। ସ୍କୁଲ ଯାଉଛି ସ୍କୁଲ କଣ ଯାଉଛି ଏଠିକା ସ୍କୁଲ କଣ ଯାଉଛୁ ଏଠିକା ବାସନ୍ତୀ ଦେହ ଖରାପ ତତେ କଣ ଜଣା ପଡୁନି ତା କାମରେ ହାତ ମାରିଲେ ହନ୍ତାନି ସେ ତ ସବୁ କାମ ମାରିବ ସ୍କୁଲ ଗଲେ କଣ ହବ କହିଲୁ ସେ ସ୍କୁଲ ପାଠ ତୋର କଣ ହବ ଝିଅ ଜନ୍ମ ତ ପର ବେଳକୁ କାମ ନ କଲେ ଶାଶୁଘରେ ଯାଇ କଲେ କଣ ଗେମ୍ଫା ମାରିବୁ। ଆଲୋ ଏ ପୋଡା ମୁଇ ବିଜୁଳି ରୋଷେଇ ଘରେ ରୋଷେଇ କରୁଛୁ ନା କୋଉଠି ମରି ଗଲୁଣି ତିନି ପିନରେ ପ୍ରାଣ ଅଛି ଆଡେ ଏ ଅଲକ୍ଷଣୀ ଛତର ଖାଇ ପତର ଗୋଟେ